ନମସ୍କାର ବନ୍ଧୁଗଣ, ଏହା ହେଉଛି ମୋର ପ୍ରଥମ ଭିଡ଼ିଓ। ଆଶା କରେ ଯେ ଆପଣମାନଙ୍କୁ ଭଲ ଲାଗିବ। ତେବେ ବନ୍ଧୁଗଣ, ଆମର ଅଥର୍ବ ବେଦ ହେଉଛି ଆୟୁର୍ବେଦର ଜନକ। ଏହି ବେଦରେ କୌଣସି ଔଷଧକୁ ତାହାର ପ୍ରାକୃତିକ ସ୍ୱରୂପରେ ଗ୍ରହଣ କରାଯିବାର ବର୍ଣ୍ଣନା କରାଯାଇଛି। ଆୟୁର୍ବେଦରେ ବିକାଶର ଇତିହାସ ଅନୁଧ୍ୟାନ କଲେ ଜଣାଯାଏ, ବୈଦିକ କାଳରେ ବନୌଷଧି ଗୁଡ଼ିକର ଉପଯୋଗ ପଞ୍ଚକର୍ମ, ପଞ୍ଚସ୍ନାନ ସହ ପ୍ରାକୃତିକ ରୂପରେ ହେଉଥିଲା। ବେଦମୂର୍ତ୍ତି ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ତାଙ୍କର ଏକ ବହୁ ଚର୍ଚ୍ଚିତ ପୁସ୍ତକରେ ଲେଖିଛନ୍ତି, ଆୟୁର୍ବେଦର କର୍ଣ୍ଣଧାରମାନେ ଆରମ୍ଭରେ ଗୋଟିଏ ରୋଗକୁ ଏକ ସମୟରେ ଗୋଟିଏ ଚେରମୂଳି ଦେବାର ନିର୍ଦ୍ଧାରଣ କରିଥିଲେ। ସମ୍ଭବତଃ ସେଥିରେ ସମ୍ପୂର୍ଣ୍ଣ ନୂଆ ଲୋକଙ୍କୁ ନୂଆ ଭାବରେ ପ୍ରଭାବିତ କରି ଚତୁରପଣରେ ଧନ କମେଇବାର କଥା ଚିନ୍ତା କରାଗଲା। ଫଳତଃ ସମ୍ମିଶ୍ରଣ କାରଣରୁ ଔଷଧ ଆଉ କୌଣସି ପ୍ରକାର କାମ ଦେଲା ନାହିଁ, ଯାହାଫଳରେ ଆୟୁର୍ବେଦ ଉପରୁ ଲୋକଙ୍କର ଶ୍ରଦ୍ଧା କ୍ରମଶଃ ଦୂରେଇଗଲା। ମଣିଷ ଜୀବନର 96 ଭାଗ ସମୟ ଯେଉଁ ଏକ ଔଷଧି ନେଇ ଅତିବାହିତ ହୋଇଥିଲା, ଏବେ ଆମେ ଜାଣିବା ପ୍ରାକୃତିକ ରୂପରେ ସେ ଔଷଧଟି କ'ଣ। ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି, ଏକ ଔଷଧିର ଅର୍ଥ ହେଉଛି ରୋଗୀକୁ ଏକ ସମୟରେ ନିଶ୍ଚିତ ଅନୁପାତରେ ଏକରୁ ଅଧିକ ଔଷଧ ନ ଦେବା। କୌଣସି ଏକ ଔଷଧ ଗୁଣକାରୀ ହେବା ପଛରେ ରସ, ଗୁଣ, ବୀର୍ଯ୍ୟ, ବିପାକ ଏବଂ ପ୍ରଭାବ ଏହି ପାଞ୍ଚ ଆଧାରକୁ ମୁଖ୍ୟ ବୋଲି ଗଣାଯାଏ। ପ୍ରାଚୀନ ମତ ଅନୁସାରେ ଯଦି ଏକ ସମୟରେ ଏକରୁ ଅଧିକ ଔଷଧ ମିଶାଇ ଦିଆଯାଏ, ତେବେ ତାହା ଏହାର ପ୍ରଭାବରେ ଅତ୍ୟଧିକ ପରିବର୍ତ୍ତନ ଆସିଥାଏ। ସ୍ଥଳ ବିଶେଷରେ ଗୋଟିଏ ଔଷଧକୁ ଅନ୍ୟ ଔଷଧ ସହ ମିଶାଇ ବ୍ୟବହାର କରିବାର ଲାଭକାରୀ ହୋଇନଥାଏ, ମାତ୍ର ଏହା ଯୋଗୁଁ ଅନ୍ୟାନ୍ୟ କ୍ଷତି ଘଟିଥାଏ, ଯାହାଫଳରେ ରୋଗୀ ଏବଂ ବୈଦ୍ୟ ଉଭୟେ ନିରାଶ ହୋଇଥାନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।